କ'ଣ ବା ଶାଢ଼ୀ କିଣାକିଣି ଚାଲିଛି ନା କ'ଣ? ସପିଂ ପାଇଁ ଯାଇଥିଲୁ? କି ସପିଂ? ସପିଂ କରିତେ କ'ଣ ଯାଇଥିଲୁ? ସପିଂ କରିତେ ଆସୁଛୁ ଆମ ଭାଇ ବାହାଘର ପାଇଁ। ଆଉ ଭାଇ ବାହାଘର ପାଇଁ ଚାଲି ଯାଇଛୁ ସପିଂ? ଆଉ ଭାଇ ବାହାଘର ସପିଂ ଭଉଣୀମାନେ ସପିଂ କରିବେନି, ଆଉ କିଏ କରିବେ? ଭଉଣୀ ଆଉ କିଏ ଯାଇଛି? ଭଉଣୀ, ଆମେ ଦୁଇ ଭଉଣୀ, ପିଇସୀ ମା, ଆଉ ଛୁଆ ମା, ଛୁଆ ବାପା, ଛୁଆ ବାଏ। ଇଏ କିଏ ତମ ଡନ? ଇଏ ଆମ ଡନ, ଆମ ଲିଡର। ନିଜେ ଆସିଗଲେ ସବୁଠାରୁ ଭଲ, ଟିକେ ପରିଶ୍ରମ ହେଲା, ପରିଶ୍ରମ ହଉ କ'ଣ ଆଉ ବଦଳ ବଦଳ କିଛି ଦଶ ଖଣ୍ଡ ନେଇଥାନ୍ତି, ସେ ମୁଁ ଟେକିଥାନ୍ତା, ସେ ନାକ ଟେକିଥାନ୍ତା, ଏଟା ନିଅ ଏଟା ନିଅ। କଣ ଟେଷ୍ଟ କରୁଛୁ ଶାଢ଼ୀଟା? ଦେଖୁଛି ଆଉ, ପୁରା ରେଡ୍ କଲର୍ ଆଣିଛୁ ଆଉ ପାଟ ପାଇଁ ବାହାଘର। ରେଡ୍ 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 ଏଇଟା କିଏ କାନି? ଏଇଟା କାନି ଆଞ୍ଚଲ। ଆଞ୍ଚଲ ହଉ, ତମର ସବୁ ଆଇଲା ଭାଇ? କେତେଟା ଶାଢ଼ୀ କିଣିଲ? ପୁରା ଦଶଟା ପାଟ ଶାଢ଼ୀ କିଣା ହେଲା, ତାପରେ ସୂତା ଶାଢ଼ୀ ଆହୁରି। ପୁରା ଖେଳିକି ଦେଖୁଛୁ ଆଉ, ଆଞ୍ଚଲ ଶାଢ଼ୀ ଗୋଟେ ଦୁନିଆ ତୁ ଆଉ। ଶାଢ଼ୀଟା ଆଣିଛି ଏବେ ଦେଖିବି ନା? ଏଇଟା କ'ଣ? ମହାଲକ୍ଷ୍ମୀ ଶାଢ଼ୀ ଆସିଲା ମହାଲକ୍ଷ୍ମୀରୁ। ଆଚ୍ଛା, ମହାଲକ୍ଷ୍ମୀ ଶାଢ଼ୀ ସବୁ ଶାଢ଼ୀ କାଁ? ଏଟା ଏଇ କସ୍ମୋ ବଜାର, କସ୍ମୋ ବଜାରରୁ ତମ ପାଇଁ ସାର୍ଟ ପ୍ୟାଣ୍ଟ ଆସିଲା ଆମ ପାଇଁ। କ'ଣ ଜଇଁ ପାଇଁ? ସବୁ ଜଇଁମାନଙ୍କ ପାଇଁ ସାର୍ଟ ପ୍ୟାଣ୍ଟ, ମୋର ଖୋଲି ରଖିଦେଇଛି, ମୋର ପିନ୍ଧିମି, କାଲିଠୁ ପିନ୍ଧା ଆରମ୍ଭ କରିଦେବି। ବାହାର ରହିଲା ଆହୁରି କେତେ ଦିନ, ତମେ କାଲିଠୁ ପିନ୍ଧିବ, ବାହାର ବେଳକୁ ପୁରୁଣା ହେଇଯିବ।